ଯେଉଁ ମହିଳା ସମାଗମ କରିବା ସମୟରେ ଲାଇଟ୍ ବନ୍ଦ କରିଦେଇଥାଏ ତେବେ ଏମିତି ମହିଳା ସବୁଠାରୁ ଅଧିକ କାମୁକ ହୋଇଥାଏ ଓ ସେ ଏହି ମୁହୂର୍ତ୍ତକୁ ଅନୁଭବ କରିବାକୁ ଚାହିଁଥାଏ। କିଛି ପୁରୁଷଙ୍କ ଗୁପ୍ତାଙ୍ଗ ପର ମହିଳାଙ୍କ ଶରୀରକୁ ଦେଖି ଶକ୍ତ ହୋଇଯାଇଥାଏ ଓ ଲିକ୍ ହେବାକୁ ଲାଗେ। ଆପଣ ଯାହା ଅନ୍ୟକୁ ଦେବେ ତାହା ଫେରିକି ଆପଣଙ୍କ ପାଖକୁ ଆସିବ, ତେବେ ତାହା କଷ୍ଟ ହେଉ, ଖୁସି ହେଉ, ଅପମାନ ହେଉ ବା ସମ୍ମାନ ହେଉ, ସେହି ଲୋକଙ୍କ ପାଇଁ ନିଜର ନିଦ କେବେ ବି ଖରାପ କରନ୍ତୁ ନାହିଁ ଯିଏ ଆପଣଙ୍କୁ କଷ୍ଟ ଦେଇ ଶାନ୍ତିରେ ଶୋଇଥାନ୍ତି। ନିଜେ ହିଁ ଆପଣଙ୍କୁ ଆପଣଙ୍କ ସାଥ ଦେବାକୁ ପଡ଼ିବ, କାରଣ ଆପଣଙ୍କ ଠାରୁ ଭଲ ଆପଣଙ୍କ ସାଥୀ ଆଉ କେହି ବି ହୋଇପାରିବେ ନାହିଁ। ପଇସା ଦ୍ୱାରା ଧନୀ ହେବା ତ ସାଧାରଣ କଥା ହୋଇଥାଏ, କିନ୍ତୁ ହୃଦୟରୁ ଧନୀ ହେବା ବହୁତ ବଡ଼ କଥା ହୋଇଥାଏ। ଯେଉଁ ମହିଳା ନିଜ ସ୍ୱାମୀଙ୍କୁ ଲୁଚି ଅନ୍ୟ ପୁରୁଷ ସହିତ ସମାଗମ କରିଥାନ୍ତି ତେବେ ଏହାର ମାନେ ହେଉଛି କି ସେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଶାରୀରିକ ରୂପରେ ସନ୍ତୁଷ୍ଟ ନାହାନ୍ତି ବା ସେ ଚରିତ୍ରହୀନ ମହିଳା ଅଟନ୍ତି। ଯେଉଁଠି ଇଜ୍ଜତ ଓ ସମୟ ମାଗିଲେ ମିଳିଥାଏ ତେବେ ସେହି ସମ୍ପର୍କ ସହିତ ରହିବା ବିଲକୁଲ ବି ଠିକ୍ ହୋଇନଥାଏ।